ପଞ୍ଜାବର ପରାଜୟ ପରେ ସିଧୁଙ୍କ ଇସ୍ତଫା। କଂଗ୍ରେସ ପ୍ରଦେଶରେ ଅଧ୍ୟକ୍ଷ ପଦରୁ ଇସ୍ତଫା ପତ୍ର ଦେଲେ। ପାଞ୍ଚ ରାଜ୍ୟରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପ୍ରଦେଶ ଅଧ୍ୟକ୍ଷମାନଙ୍କ ଇସ୍ତଫା ମାଗିଥିଲା କଂଗ୍ରେସ। ଟ୍ୱିଟ୍ କରି ଇସ୍ତଫା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ନବଜୋତ ସିଂହ ସିଦ୍ଧୁ। ଟ୍ୱିଟରରେ ସେ କଂଗ୍ରେସ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଇସ୍ତଫା ଦେଇଥିବା କଥା କହିଛନ୍ତି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି କଂଗ୍ରେସର ଶୋଚନୀୟ ପରାଜୟ ପରେ ବର୍ତ୍ତମାନ ସିଦ୍ଧୁଙ୍କର ଇସ୍ତଫା ପତ୍ର, ଅର୍ଥାତ୍ କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ପଦରୁ ଇସ୍ତଫା ପତ୍ର ଦେଇଛନ୍ତି। ପାଞ୍ଚ ରାଜ୍ୟରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ପ୍ରଦେଶ ଅଧ୍ୟକ୍ଷମାନଙ୍କ ଇସ୍ତଫା ମାଗିଥିଲା କଂଗ୍ରେସ। ଟ୍ୱିଟ୍ କରି ଇସ୍ତଫା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ନବଜୋତ ସିଂହ ସିଦ୍ଧୁ। ଟ୍ୱିଟରରେ ସେ କଂଗ୍ରେସ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଇସ୍ତଫା ଦେଇଥିବା କଥା କହିଛନ୍ତି।